ଦାସବର୍ମା ଜଣେ ପୋଖତ ଲୋକ ମନ୍ତ୍ରୀ ଥିଲେ, ସେ କ'ଣ ଡାକ୍ତର ନା ପୋଲିସ? ସେ ଇନକ୍ୱାରି କରୁଥିଲେ ନା ପୋଷ୍ଟମର୍ଟମ କରୁଥିଲେ ନା ଦେଖୁଥିଲେ? ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେଇନି ମୋ ମତରେ। ସେ ଗୋଟେ ସାନ ଭାଇଟିଏ, ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ଠିକ ହେଇନି। ଗୋଟେ ଲୋକର ଜୀବନ ଚାରିଗଲା ରେପ ହେଇକିରି, ଜଳୁଛି ନବରଙ୍ଗପୁର ଅଞ୍ଚଳ ଜଳୁଛି, ସେ ଯେଭଳିଆ ଜାଗାରେ ଏଭଳିଆ କମେଣ୍ଟସ ଦେବାଟା ମୋ ମତରେ ଠିକ ହେଇନି। ତାରା ଆ ଯା, ଆରେ ସବୁ କିଛି ଚଳିକି ଆ ଯା, ସବୁ କିଛି ଚଳିକି ଆଜି ଜାଣିକିରି ଆମେ ଜମେଇକି ରେଡ଼ି କରାହେଲା। ଗୋଟା ହବ ନା ହଉ ଗୋଟେ କଥା, ତୁ ସେପଟେ ଜଗେ ଆମେ ଆପଟେ ଜଗିବା, ଚଲେଇବା ଚଲାମ।